କେନ ଚାଲବାକେ ରାସ୍ତା ନେଇନ ତ ଆର୍ କେନ ଅଧା ବ୍ରିଜ ଲାଗି ବିପଦନେ ପଡୁଛନ୍ ଲୋକମାନେ। ଟିକେ ନଜର ପକଉନ୍ ଇ ଚିତ୍ର ଉପରେ। ପୋଲ ଉପରେ ଭାସୁଛେ ବସ୍, ଟିକେ କେ ବଚିଲେ ଯାତ୍ରୀମାନେ। ତିନ ଦିନ ଧରିକିନା ବର୍ଷା ହେବାର ଲାଗି ସମ୍ବଲପୁର କୁଚିଡ଼ା ଉପଖଣ୍ଡ ବାମରା ବ୍ଲକର ଭିନ୍ ଭିନ୍ ନଦୀମାନଙ୍କେ ଜଳସ୍ତର ବଢ଼ବାକେ ଲାଗିଛେ। ଆର୍ ଇ ସମୟରେ ପୋଲ ଉପରେ ଦେଇକିନା ଯାଉଥିବାର ଗୋଟେ ବସ୍ ପାଣି ଲାଗି ପୋଲ ମଝିରେ ଅଟକି ଯାଇଥିଲା। ବସ୍ ଆସୁଥିଲା ଆଜ୍ଞା, ଆଉ ଏତିକି ଅସୁବିଧା ହେଇଯାଇଥିଲା। ବସ୍ ପୁରା ବହୁତ ପାଣି ଥିଲା ଆଜ୍ଞା, ଆଉ 40-45 ଲୋକ ସେଠି ଯାତ୍ରୀ ଥିଲେ। ଆଉ ସେ ଜେସିବି ଆସିକରି ଆମେ ତାକୁ ଉଦ୍ଧାର କରିଛୁ, ଆଉ ଘିଚି ଘିଚି ବି ବାହାର କରିଛୁ। ଆଉ ଏଇ ପୋଲ ବନୁଛି ଆଜ୍ଞା, ଏଇଟା ବହୁତ ଦିନ ହେଇଗଲାନ, କିନ୍ତୁ ସକ୍ସେସ ନିଆ ହୁଏ। କିନ୍ତୁ ସକ୍ସେସ ହେଇଗଲେ ଆମେ ବହୁତ ଉତ୍ତୀର୍ଣ୍ଣ ହେମୁ, ଆମ ଗାଁବାସୀ ସମସ୍ତେ ଯିବା ଆସିବା ସବୁ ମେଡ଼ିକାଲ ଫେଡ଼ିକାଲ ଯେତେ ଅଛି ଆମର ଛୁଆ ପିଲା କି ୟା ଷ୍ଟୁଡେଣ୍ଟ ୟା କିଛି ବି ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ ହେଉଛି ଏଇ ରାସ୍ତାରେ ଯିବାର ଆସିବାର ଲାଗି। ପୋଲ ଉପରେ ପାଣି ଯାଉଥିଲା, ଠିକ୍ ସେଇ ସମୟରେ ଗୋଟେ ବସ୍ଟେ ଆମର ଡେଲି ଯେଉଁ ବସ୍ ଯାଏ ତାଜ ବସ୍, ସେ ବସ୍ଟା ଯେତେବେଳେ ଯାଉଥିଲା ପାଣି ସୁଅରେ ସେ ଭାସି ଯାଉଥିଲା। ଭାସି ଯିବାରୁ ଆମେ ପାଖାପାଖି 40-50 ଜଣ ଥିଲୁ, ସାଙ୍ଗେ ସାଙ୍ଗେ ଆସିକି ଲୋକମାନଙ୍କୁ ଯାତ୍ରୀମାନଙ୍କୁ ଉଦ୍ଧାର କଲୁ। ଗୋଟେ ଜାଗାରେ ଅଧା ବ୍ରିଜ ଲାଗି ବସ୍ ଫସିଥିବାର ବେଲକେ ଇଆଡ଼େ ଯେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଗୌରପଡ଼ାର ଲୋକମାନେ ଆଜ ତକ୍ ମୌଳିକ ସୁବିଧା ନାଇଁ ପାଇପାରିଲେ। ଗାଁର ଲୋକମାନେ ପକ୍କା ରାସ୍ତା କାଣା ନାଇଁ ଜାଣି, ଖାଲି ରାସ୍ତା ନାଇଁ, ସେ ପିଇବାର ଲାଗି ଭଲ ପାଣି କି ପଢ଼ବାର ଲାଗି ସ୍କୁଲ କି ଅଙ୍ଗନବାଡ଼ିଟେ ବି ନାଇଁନ। ଇ ବାବଦନେ ବାରବାର ପ୍ରଶାସନକେ ଅଭିଯୋଗ କରିକିନା ଥକ୍ବା ପରେ ଭି ଆମର ଦୁଃଖ କିଏ ନାଇଁ ଶୁଣବାର କହିସନ୍ ଗୌରପଡ଼ା ବାସିନ୍ଦା। ରୋଡ୍ ରାସ୍ତା କିଛି ନାଇଁନ ଆଜ୍ଞା, ସବୁଆଡ଼େ ରୋଡ୍ ରାସ୍ତା ହଉଛେ, ଆମର୍ଟା କାଁ ହେଲା ଯେ ନାଇଁ ହେଲା। ଆମେ କାଣ ମନୁଷ୍ୟ ନୁହଁ ସେ କି କାଣା ଯେ ଆମର କଥାକେ କେବେ ବି ନାଇଁ ଶୁଣୁଛ। ବେମାର ସେମାର ପଡ଼ିଗଲେ ଡାକ୍ତର କୁଠି ନେଇ ଆସେ, ରୋଡ଼ଟି ନାଇଁନ, କିଛି ଗାଡ଼ିଟି ନେଇ ଆସେ, କିଛି ନେଇ ଆସେ, ତ ଆମେ କେମିତି ଚଲୁଛୁ ଯେ ଆମେ ଜାଣୁଛୁ କାଁ କର୍ମୁ। ଆମେ ଏନ୍ତା ତ ଯାଉଛୁ, ଜ୍ୱର ତ ପାଣିଲେ ବି ମରି ବି ଥିବ, ଖଟେ ନଉଛନ୍ ବୋହିକରି ମାନେ ଖଟେ ନଉଛନ୍। ହଁ, କେତେ ଲୋକ କହିଲୁ ବାବୁ, ଆମେ କେତେ ଲୋକ କହିଲୁ, କିଏ ଶୁଣବାର। ଭୋଟ ବେଲକେ ଭୋଟ ନେତା ମନ୍ତ୍ରୀ ଆସିକିନା ତାଙ୍କୁ ଭୋଟ ଆଶା ଦେଖାଇ ଦେଉଛନ୍। ଭୋଟ ସରିଲେ ଯେନ୍ ଦୁଃଖକେ ସେ ଦୁଃଖ, ସରକାର ସବୁବେଳେ ବିକାଶର ନାରା ଦେଉଥିବାର ବେଳକେ କାଁ ହେଲା ଯେ ଏବେ ତ ଗୌରପଡ଼ାକେ ପକ୍କା ରାସ୍ତା ଗୋଟେ ନାଇଁ ଦେଇପାରିଲେ ସରକାର। କାଁ ହେଲା ଯେ ବିଭାଗୀୟ ଅଧିକାରୀ ସବୁ ଦେଖିକିନା ଚୁପ୍ ବସିଛନ୍। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳକର ସାଙ୍ଗେ ରେଙ୍ଗାଲିନୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।